बीजेपी हेउची एपोर्ट सेपोर्ट जदि लड़ाई हेबो से हेबो कांग्रेस एवं बीजेडी मध्यरे मत प्रकाश रखले आरी निर्वाचन मंडली रो कांग्रेस विधायक पार्टी देव शर्मा आज थिला तांकर नामांकन पत्र दाखल लड़िबा नुआ नुए एवं निर्वाचन जितिबा उद्देश्य लड़ुची एवं जिते मध्य आली रे निर्वाचन फलाफल रे 14 मसिया जा हैतला ता निश्चय सही रिजल्ट हो କେତେ ଆଶାବାଦୀ ଅଛନ୍ତି ଆଜ୍ଞା ଆପଣଙ୍କର ଦୁଇ ଜଣ ହେଭି ନେତା ଅଛନ୍ତି ଦୁଇ ସେମାନେ ମଧ୍ୟ ଆଗରୁ ବିଧାୟକ ଅଛନ୍ତି ଆଜ୍ଞା କିଭଳି ଭାବରେ ସେଠି ପ୍ରତିଦ୍ୱନ୍ଦ୍ୱିତା ହେବ ପ୍ରତିଦ୍ୱନ୍ଦ୍ୱିତା ତ୍ରିମୁଖୀ ନାଁକୁ ମାତ୍ର ପ୍ରତିଦ୍ୱନ୍ଦ୍ୱିତା ଦୁଇଟି ଦଳ ଭିତରେ ହେବ କଂଗ୍ରେସ ଏବଂ ବିଜେଡି ବିଜେପିର ଯିଏ ପ୍ରାର୍ଥୀ ଅଛନ୍ତି ସେ ଏପଟ ସେପଟ ହୁଅନ୍ତି ତାଙ୍କ ଉପରେ ଲୋକଙ୍କର ବିଶ୍ୱାସ ନାହିଁ ଏବଂ କଣ୍ଟେଷ୍ଟ ହେବ କଂଗ୍ରେସ ଏବଂ ବିଜେଡି ଭିତରେ ନିର୍ବାଚନରେ କଂଗ୍ରେସ ଜୟଯୁକ୍ତ ଦୁର୍ନୀତି ଏବଂ ରାଜୁଡ଼ା ଶାସନ ହଟାଇବା ଆମର ଲକ୍ଷ୍ୟ ହଟେଇଛୁ ପୁନର୍ବାର ହଟେଇବୁ କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ସହ ପ୍ରସନ୍ନ ଧଳଙ୍କ ରିପୋର୍ଟ ପିଟି